প্রস্তাবনা জগন্নাথ গোবিন্দ মাধব গোপাল কৃষ্ণଙ୍କର ଅନେକ ନାମ ରହିଛି। ମଥୁରାରେ ଜନ୍ମ, ଗୋକୁଳରେ ଲୀଳା, ବୃନ୍ଦାବନରେ ରାସ, ଦ୍ୱାରକାରେ ରାଜଧର୍ମ, ସବୁଠି ସେ ପ୍ରେମର ଭକ୍ତିର ଧର୍ମର ମୂର୍ତ୍ତି। ପ୍ରଥମ ଅଧ୍ୟାୟ କୃଷ୍ଣଙ୍କ ଜନ୍ମ। ନନ୍ଦ ଘରେ ଜଗତ ମଙ୍ଗଳର ଆଲୋକ। କୃଷ୍ଣଙ୍କ ଜନ୍ମ ରାତ୍ରିର କଥା କହିଲେ ସମସ୍ତ ଅନ୍ଧକାର ମିଟିଯାଏ। ଦେବକୀଙ୍କ ଜଠରରେ ବିଷ୍ଣୁଙ୍କ ଦଶାବତାରରେ ଅଷ୍ଟମ ରୂପେ ଆସିଥିଲେ କୃଷ୍ଣ। ସେଇ ଦିନରେ ଯେତେବେଳେ କାରାଗାର ଭିତରେ ଜଗମଗିଲା, ବସୁଦେବଙ୍କ ହାତରେ ବାଳକୃଷ୍ଣକୁ ରଖି ଯମୁନା ନଦୀକୁ ପାର କରି ଗୋକୁଳରେ ଯଶୋଦାଙ୍କ ଘରେ ପହଞ୍ଚାଇଥିଲେ। ଦ୍ୱିତୀୟ ଅଧ୍ୟାୟ ବାଳଲୀଳା। ବାଳକୃଷ୍ଣଙ୍କ ଖେଳାଳି ମଖନ ଚୋର ବାଳ ଗୋପାଳ, ଗୋକୁଳର ପ୍ରତ୍ୟେକ ଘରେ ନିଜର ମଖନ ଚୋରିରେ ଗୋପୀମାନଙ୍କୁ ମୋହିଥିଲେ। ସେଇ ମିଷ୍ଟି ହାସି ମିଷ୍ଟି ଚାଲି ଗୋକୁଳରେ ସବୁଦିନ ପରିବେଶକୁ ପ୍ରେମର ସୁଗନ୍ଧରେ ଭରି ଦେଇଥିଲେ। ତୃତୀୟ ଅଧ୍ୟାୟ ବଂଶୀର ସୁର, ବେଣୁ ଗୀତରେ ମୋହିଥାନ୍ତି ଜଗତ। କୃଷ୍ଣଙ୍କ ବଂଶୀର ସ୍ୱରେ, ଗୋବିନ୍ଦଙ୍କ ନାମରେ ସବୁ ଜୀବ ଶାନ୍ତି ପାଇଥାନ୍ତି। ବୃନ୍ଦାବନର ଯମୁନା ପାଡ଼ରେ ଗୋପୀମାନେ ବଂଶୀର ଧ୍ୱନିକୁ ଶୁଣି ନିଜର ସବୁ କାମ ଛାଡ଼ି କୃଷ୍ଣଙ୍କ ପାଖକୁ ଦୌଡ଼ି ଆସୁଥିଲେ। ଚତୁର୍ଥ ଅଧ୍ୟାୟ ରାଧା କୃଷ୍ଣ ପ୍ରେମ। ରାଧା ବିନା କୃଷ୍ଣ, କୃଷ୍ଣ ବିନା ରାଧା ଏହି ଜଗତରେ ଅସମ୍ଭବ। ରାଧାଙ୍କ ନାମ ନେଲେ କୃଷ୍ଣଙ୍କ ନାମ ଆସେ। କୃଷ୍ଣଙ୍କ ନାମ ନେଲେ ରାଧାଙ୍କ ପ୍ରେମ ପ୍ରକାଶିଥାଏ। ସେଇ ରାସ ଲୀଳାରେ ସମସ୍ତ ଗୋପୀଙ୍କ ମଧ୍ୟରେ ଏକମାତ୍ର ରାଧାଙ୍କୁ ସେ ଚିର ସଙ୍ଗିନୀ ଭାବରେ ବାଛିଥିଲେ। ପଞ୍ଚମ ଅଧ୍ୟାୟ ଗୀତାର ଉପଦେଶ। କୃଷ୍ଣ କେବଳ ପ୍ରେମର ପ୍ରତୀକ ନୁହେଁ, ସେ ଧର୍ମର ସ୍ଥାପକ। କୁରୁକ୍ଷେତ୍ରର ମଇଦାନରେ ଅର୍ଜୁନଙ୍କୁ ସେଇ ଶ୍ରୀମନ୍ତ